ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସନ୍ଧ୍ୟା। ଆମର ତ ବର୍ଷା ଦଉଛି, ଜାଣିଛନ୍ତି ଯେ ଏଇନା ଉଠିକିରି ଗାଧୁଛି। ଆଜି କହିବି ଆପଣମାନଙ୍କୁ ଆମର ବିଲେଇ ବହି ଛବିଳ ମଧୁ ବର୍ଣ୍ଣବୋଧ, ବିଲେଇ ଚିତ୍ରଟା କଣ ପାଇଁ ଥିଲା ନା, ବିଲେଇ ଠାରୁ ଆମେ ଶିଖିବାର ଜେନେରାଲ ନଲେଜଟା ଥିଲା। ସେଇଥିପାଇଁ ବିଲେଇ ଚିତ୍ରଟା ଛବିଳ ମଧୁବର୍ଣ୍ଣ ବୁଦ୍ଧ ବହିରେ ଥିଲା। କଣ ଶିଖିବାର ଥିଲା ନା, ବିଲେଇ ଦେହରେ ଟିକେ ମଳିଆ ନାଗିଲେ ବିଲେଇ ଚାଟି ଚୁଟାକିରି ସଫା କରିଦିଏ ନିଜ ଦେହକୁ। ସେହିପରି ମଣିଷ ନିଜର ଶରୀରକୁ କେୟାର ନେବା ଦରକାର, ଯତ୍ନବାନ ହେବା ଦରକାର। ଆହୁରି ବିଲେଇକି ତ ଆପଣମାନେ ଜାଣିଥିବେ, ଦେଖୁଥିବେ, ଗାଁ ଗହଳିରେ ଯୋଉଠି ମଳ ତ୍ୟାଗ କଲେ, ଝାଡ଼ା ପରିସ୍ରା ଯୋଉଠି କରେ, ସେ ବିଲେଇ ସେଇଟା ଚାରିଆଡ଼େ ଟିକେ ଅନେଇ ଦେଖେ, ତାପରେ ସେଗୁଡାକ ପୁତେଇ ଦିଏ। ବୁଝିଲେ ନା? ମଣିଷ ସେୟା କରୁଛି କି କରୁନି? ଏ ଦେଖୁଛ ନା, ସବୁ କ୍ଷେତ୍ରରେ ବିଲେଇ ଭଳିଆ ଯଦି ଆମେ ସଫାସୁତୁରା ରହିବା, ନିଜ ଶରୀରକୁ ଯତ୍ନମାନ ଯତ୍ନଶୀଳ ହେବା ଆଉ ବାହାରେ ଅଳିଆ ଆବର୍ଜନାକୁ ସବୁ ଡଷ୍ଟବିନରେ ପକେଇବା, ସଫାସୁତୁରା ରଖିବା, ତାହେଲେ ଛବିଳ ମଧୁ ବର୍ଣ୍ଣବୁଧ ମାନେ ନିଜେ ନିଜକୁ ବହୁତ ଖୁସି ଲାଗିବ ଆମକୁ। ଓକେ, କଲ୍ କଲା।